ସିଏ ତ ତାଙ୍କର ରୋଜଗାର କରିକି ଆମ ପରିବାରକୁ ଚଳଉଥିଲେ। ଆଜି ସିଏ ଏଇ ବି ଛୁଆଲା ପଡ଼ୁଛନ୍ତି, ଆମେ ନା ଛୁଆ ତିନି ଜଣ ଖାଇବାକୁ ପିଇବାକୁ କିଛି ନାହିଁ। ବହୁତ ଦୁଃଖ, ବହୁତ କଷ୍ଟ। ଆଉ ସେ ତା 3 ବର୍ଷ ହେଲାଣି, ପୁଣି ଏବେ ଏଇ ଟ୍ରିଟମେଣ୍ଟ ହଉଛନ୍ତି। ଏବେ କହି ଦେଖୁଛନ୍ତି ଆପଣ, ଏଇ ନାକରେ ଗୋଟେ ପାଇପ୍, ଏଥିରେ ଗୋଟେ ପାଇପ୍ ସବୁବେଳେ ଲାଗିଛି। ଆଉ ସେ ତାଙ୍କର ଏଇ ବିଛୁଆ ଶୋଇଲେ, ତାହେଲେ ଆମେ ଛୁଆଙ୍କର ପାଠ ପଢା, ଛୁଆ ପାଠ ପଢିବି ନା ନାହିଁ, ଛୁଆଙ୍କର ପାଠ ପଢା, ଆମର ଘରର ଖର୍ଚ୍ଚ ଏସବୁ କୋଉଠୁ ଆସିବ? ରୋଜଗାର କରିଥିବା ଲୋକଟା ଯେ ବିଛୁଆ ପଡିକି ରହିଲା, ଆଉ କୋଉଠୁ କିଏ କୋଉଠୁ ପଇସା ଆସିବ? କେମିତି ଖାଇବେ ପିଇବେ, କେମିତି ପାଠ ସାଠ ପଢିବେ? ବହୁତ ଆର୍ଥିକ ପରିସ୍ଥିତି, ଆଜ୍ଞା, କୋଉଠୁ ବହୁତ ଆଡେ ବୁଲେଇଛି। ତାପରେ ଆପଣ ନେଇକି ଗଲୁ, 3 ବର୍ଷ ହେଲା, ଏଠି ଟ୍ରିଟମେଣ୍ଟ ହଉଛନ୍ତି, କିଛି ଫଳ ହଉନି, କିଛି ଲାଭ ହଉନି। ତ ପଇସା ପରେ ପଇସା ଖର୍ଚ୍ଚ ହେଇଚାଲିଛି, 15 ଲକ୍ଷ ଖଣ୍ଡେ ଟଙ୍କା ଗଲାଣି। ସରକାରଙ୍କ ତରଫରୁ କୌଣସି ସହାୟତା ମିଳିଛି ଏପର୍ଯ୍ୟନ୍ତ କି ଆପଣ କଣ ଅନୁରୋଧ କରିବେ? ସରକାରଙ୍କ ତରଫରୁ ତ କିଛି ମିଳିନି, ତାପରେ ଆମର ଏଇ ଅବସ୍ଥା କୋଉଠି ବି ପହଞ୍ଚି ପାରୁନି, କେବଳ ଏଇ ଭିତରେ କୋଉଠି ବି ପହଞ୍ଚି ନାହିଁ। ସରକାରଙ୍କୁ କଣ ଅନୁରୋଧ କରୁଛୁ, ଏଇ ଆମର ଏଇ ଆର୍ଥିକ ଦୁରାବସ୍ଥା କେମିତି ଟିକେ ବଦଳିବ? ଯଦି ସରକାର ଯଦି ତାଙ୍କ ଦୃଷ୍ଟିରୁ କିଛି ଯଦି କରିପାରିବ, ତାହେଲେ ଆମ ଛୁଆ ଦୁଇଟା ତ କିଛି ନହେଲେ ଛୁଆ ତ ମଣିଷ ହେଇଯିବେ ନା। ବହୁତ ହଇରାଣ ହଉଛି, ପଇସା ପତ୍ର ଭାରି ହେଲା ସାରୁଛି, ଖାଇବାରେ ବି ହଇରାଣ, ପିନ୍ଧିବାରେ ହଇରାଣ, ନାଇବାରେ ହଇରାଣ, ଯେତିକି ଖଟିଥିଲେ ସେ ଚଳୁଥିଲେ। ଆଉ ଏପଟେ 2-3 ବର୍ଷ ହେଲା, ଟଙ୍କା ବି 2-3 ଲକ୍ଷ ଟଙ୍କା ତାଙ୍କ ପିଛରେ ଗଲେଣି, ସେ ହଇରାଣ ହଉଛନ୍ତି। ଲୁଣ ତିନି ତୁଣ ନାହିଁ, ବକଦ ରାନ୍ଧିଲା ଆଉ ବକଦ ରାନ୍ଧିବା ନାହିଁ, ବହୁତ ହଇରାଣ ହଉଛନ୍ତି। ଛୁଆର ପାଠ ପଢିବାକୁ ହଇରାଣ ହଉଛନ୍ତି, ଛୁଆ ମାନେ ଆସି ମୋ ସାଙ୍ଗରେ ନଗଉଛନ୍ତି, ଯୋଉ ପଇସା ଦିଏ ସେ ମୁଁ କୋଉଠୁ ଆଣିବି, ବାପା ତ ଘରେ ବସିଲା, ଇଏ ହେଲା, ଏଇଭଳି ହଇରାଣ ଅବସ୍ଥାରେ କିଛି ସାହାଯ୍ୟ ମିଳୁନି। ସେ ହେଲେ କିଛି ତା ସ୍ୱାମୀ ତ ପଡ଼ିବା, ହେଲେ ଛୁଆ ପିଲା ପାଠ ସାଠ ପଢିବେ କି ମଣିଷ ହେବେ କି ନା, ତା ସ୍ତ୍ରୀ ଭଲରେ ଚଳିବ ଏଇ ଇଏରେ ଆସିଲାଣି ସରକାରୀ ଚାହିଁବେ ଯଦି ତାଙ୍କୁ କିଛି ସାହାଯ୍ୟ କଲେ ସେ ଚଳନ୍ତେ, ମୁଖ୍ୟମନ୍ତ୍ରୀ ନ ଚାହିଁ ସେ କେମିତି ଚଳିବେ? ପୁଅର ଏଭଳି ଅବସ୍ଥା, 2 ବର୍ଷ ଅଳ୍ପ ହେଇଗଲା, ଡାକ୍ତରଖାନା ଗଲେ ତୁମେ ପାଇଲେନି, ବର୍ଷେ ଆବସେଣ୍ଟ ହେଇକି ରହିଲା, ସେ ଯାହା ସବୁବେଳେ ଆବସେଣ୍ଟ ହେଇକି ରହିଲା, ଅପରେସନ୍ କଲେନି, ତା ବର୍ଷ ପରେ ଫେରି ବାହାରିଲା, ବାହାରିଲା ଅପରେସନ୍ କରି ଜାଣିଲେ ଭଲ, ଖାଇବା ପିଇବା ଭଲ ହେଇଥିଲା, ଫେର ଆଉ ମଝିରେ ଖାଇପାରିଲେନି, କାଶ ହେଲା, କାଶ ହେଲା ଗୋଟା ବାପ କାଶ କାଶ କହିଲେ ପାଇପ୍ ଫାଇପ୍ ନଗଲେ ଭଲ ହେଇଯିବ। ଗାଡି ଶାନ୍ତିରେ ବାପ ଚଳୁଥିଲା, କାହା ଦୁଆରେ ଗାଡି ହେଇକି ଆସିଲେ, ଆଉ 3 ବର୍ଷ ହେଲା ଗଲାନି, ଆଉ କଣ କରିବ? ଗ୍ରାମ ପଞ୍ଚାୟତ ଡର ଗ୍ରାମ, ଯିଏକି ଗଗନ ବିହାରୀ ଦେଓ ଦୀର୍ଘ 2 ବର୍ଷ ହବ କ୍ୟାନ୍ସର ଭଳି ଦୁରାରୋଗ୍ୟରେ ପୀଡିତ ହୋଇ ତ ଜମିବାଡ଼ିଠୁ ସବୁ ପ୍ରକାର ସମ୍ପତ୍ତି ତ ଏଇ କ୍ୟାନ୍ସର ଦୁରାରୋଗ୍ୟ ପଛରେ ଲଗେଇ ସାରିଲେଣି। ବର୍ତ୍ତମାନ 2 ପିଲା ପାଠ ପଢୁଛନ୍ତି, କିନ୍ତୁ ଆଜି ସୁଦ୍ଧା କୌଣସି ସାହାଯ୍ୟ ପାଇପାରୁନାହାନ୍ତି। ତେଣୁ ତ ଯେ ସହୃଦୟ ବ୍ୟକ୍ତିଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଯଦି ସାହାଯ୍ୟ ପାଇଁ ଆଗେଇ ଆସିତେ, ତାହେଲେ ଏ ପରିବାରଟି ଭଲରେ ଟିକେ ରହିପାରନ୍ତେ। ହାଟ ଉଡ଼ିବ, ଅଭିଞ୍ଜନଙ୍କ ରିପୋର୍ଟ, PPL ଓଡ଼ିଆ।